ସେଦିନ ମେଳାରେ ଆଇସ୍କ୍ରିମ୍ ଷ୍ଟଲ୍ରୁ ଅରେଞ୍ଜ ଆଇସ୍କ୍ରିମ୍ଟେ କିଣୁ କିଣୁ ନଜର ପଡ଼ିଗଲା ତା ଉପରେ। ସେ ଆଉ ତା ସ୍ୱାମୀ, ପୁଅ, ଝିଅ ମିଶି ଆଇସ୍କ୍ରିମ୍ କିଣୁଥିଲେ। ମନେ ପଡ଼ିଗଲା କଲେଜ ସମୟର କଥା। ପ୍ରତ୍ୟେକ ଦିନ ଆମେ କେମିତି ଯାଉଥିଲୁ ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ହାତରେ ଧରୁ ଧରୁ ସେ କହୁଥିଲା, ମୋତେ ଲକ୍ଷେ ଟଙ୍କିଆ ଆଇସ୍କ୍ରିମ୍ ଦେଲେ ବି ମୁଁ 5 ଟଙ୍କିଆ ଅରେଞ୍ଜ ଆଇସ୍କ୍ରିମ୍ ହିଁ ଖାଇବାକୁ ପସନ୍ଦ କରିବି। ଏତିକି କହୁ କହୁ ତା ଆଇସ୍କ୍ରିମ୍ରୁ ଅଧାରୁ ଅଧିକ ସାରି ଦେଇ ମୋ ଆଇସ୍କ୍ରିମ୍ ଛଡ଼େଇ ନେଇ ଖାଇ ପକାଉଥିଲା, ଆଉ ମୁଁ ସେ ଆଇସ୍କ୍ରିମ୍ର ଶେଷ ଭାଗଟିକୁ। ସତକୁ ସତ ଆଜି ବି ତା ସ୍ୱାମୀ ହାତରେ ଥିଲା ଭ୍ୟାନିଲା, ତା ପୁଅ ହାତରେ ଥିଲା ଚକୋଲେଟ୍, ତା ଝିଅ ହାତରେ ଥିଲା ଷ୍ଟ୍ରବେରୀ, ହେଲେ ତା ହାତରେ ଥିଲା ଅରେଞ୍ଜ ଆଇସ୍କ୍ରିମ୍। ତା ଆଖି ମୋ ଆଖି ସହ ମିଶିଗଲା। ଠିକ୍ ଏତିକି ବେଳେ ମୋ ଆଇସ୍କ୍ରିମ୍ରୁ ଅଧା ତଳେ ପଡ଼ିଗଲା, ଆଉ ତା ଆଖିରୁ ଠୋପାଏ ଲୁହ।